ୟୁନିଭର୍ସିଟି ଓ କଲେଜ ବିବାଦ ଭିତରେ ବଳିପଡ଼ୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଇସ୍ପାତ ଶାସିତ ମହାବିଦ୍ୟାଳୟରେ ବିବିଏ ରେଜଲ୍ଟ ପ୍ରକାଶନରେ ବିଳମ୍ବ, ଏ ବର୍ଷ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ। ଟ୍ରାଫିକ ନିୟମ ଭାଙ୍ଗୁଛି ବାଦାମବାଡ଼ି ପୁଲିସ, ରାସ୍ତା ଉପରେ ଜମା କରି ରଖୁଛି ଚୋରା ଗାଡ଼ି, ଯାତାୟାତରେ ସମସ୍ୟାକୁ ନେଇ ବଢ଼ୁଛି ଅସନ୍ତୋଷ, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଗୋଟିଏ ଗାଡ଼ି ଗୋଟିଏ ଗଛ, ପରିବେଶ ସୁରକ୍ଷା ପାଇଁ ଆରଟିଓଙ୍କ ଅଭିନବ ଯୋଜନା। ନୂଆ ଗାଡ଼ି କିଣିଲେ ମାଲିକଙ୍କୁ ଚାରା ଯୋଗାଇବ ପରିବହନ ବିଭାଗ, ପଞ୍ଜୀକରଣ କାଗଜପତ୍ର ସହ ଶତପାଠ ଦାଖଲ କରିବେ ଡିଲର ପଏଣ୍ଟ। ଚାଷୀଙ୍କ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ, ଲୋୟର ପିଏମ୍ଜିରେ ଧାରଣା ପ୍ରତିବାଦ ସଭା, ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ୍ କଲା ଦଳ, ଜବାବ ରଖିଲେ ବିଜେଡି ଓ ବିଜେପି। ବ୍ରହ୍ମପୁରରେ ଅନ୍ଲାଇନ୍ ଠକେଇ, $5,000 ପୁରସ୍କାର ରାଶିର ଲୋଭ, ମହିଳାଙ୍କ ଆକାଉଣ୍ଟରୁ 7,00,000 ଗାଏବ, ବୈଦ୍ୟନାଥପୁର ଥାନାରେ ଏତଲା, ପୋଲିସର ଛାନ୍ଭିନ୍ ଜାରି। ବନକ ଲାଗି ପରେ କାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି, ପୋଲିସର ମକ୍ଡ୍ରିଲ। ନମସ୍କାର, ନ୍ୟୁଜ୍18 ମହାନଗରକୁ ସ୍ୱାଗତ କରୁଛି, ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ୟୁନିଭର୍ସିଟି ଓ କଲେଜ ବିବାଦ ଭିତରେ ବଳିପଡ଼ୁଛି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ବିବିଏ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେତୁ ଭବିଷ୍ୟତକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ରୟଖୋଲା ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର 32 ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏବେ ଅନ୍ଧାରରେ। ସେମାନେ କଲେଜ ଅଧ୍ୟକ୍ଷଙ୍କର କହିବା କଥା, ୟୁନିଭର୍ସିଟିରୁ ରେଜିଷ୍ଟ୍ରେସନ ନମ୍ଘର ମିଳିନଥିବାରୁ ଏଭଳି ସମସ୍ୟା ଉପୁଜିଛି। ଅନ୍ଧାରରେ ବିବିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେତୁ ଆଗକୁ କ'ଣ କରିବେ ସେ ନେଇ କିଛି ଭାବିପାରୁନାହାନ୍ତି ଛାତ୍ରଛାତ୍ରୀ। ରାଉରକେଲା ସେକ୍ଟର 16 ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର 32 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଗତ 2015-2016 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ବିବିଏରେ ନାମ ଲେଖାଇଥିଲେ। 2018 ଏପ୍ରିଲ 30ରୁ ସରିଲାଣି ପରୀକ୍ଷା, ମାତ୍ର ଏଯାଏଁ ବାହାରି ପାରୁନି ରେଜଲ୍ଟ। କଲେଜ ଅଧ୍ୟକ୍ଷଙ୍କୁ ଜଣାଇବା ସହ ବାରମ୍ବାର ସମ୍ବଲପୁର ୟୁନିଭର୍ସିଟିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଛାତ୍ରଛାତ୍ରୀ, ମାତ୍ର କୌଣସି ସୁଫଳ ମିଳିପାରି ନାହିଁ। ପ୍ରିନ୍ସିପାଲ ଏଇଟା କହୁଛନ୍ତି କି ମୁଁ କିଛି ବି କରିପାରିବିନି, ତମେ ଆ ପାଇଁ ୟୁନିଭର୍ସିଟି ଭିସି ସହିତ କଥା ହୁଅ। ଆମେ କିଏ ଭିସି ସହିତ କଥା ହେବା ପାଇଁ ଫାଷ୍ଟ କଥା, ସେଥିଲାଗି ଆମେ ତଥାପି ବି ଆମେ ସେଇଟାକୁ ସହିକି ଯାଇଥିଲୁ ୟୁନିଭର୍ସିଟି, ପ୍ୟାରେଣ୍ଟସ୍କୁ ନେଇକି ଯାଇଥିଲୁ, ସେଇଠି ବି ଆମେ କଥା କହିଲୁ। ସେମାନେ କହୁଛନ୍ତି କି ୟୁନିଭର୍ସିଟି ବ୍ଲେମ୍ କରୁଛି କଲେଜକୁ, କଲେଜ ବ୍ଲେମ୍ କରୁଛି ୟୁନିଭର୍ସିଟିକୁ, ଏଇ ଦୁଇ ଜଣଙ୍କ ଦୋଷାଦୋଷୀ ଭିତରେ ଆମେ ମାନେ ପୁରା ଫସି ଯାଇଛୁ ଭଲକିନା। ଆମର ରିଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ଯେ ଯେଉଁଥିପାଇଁ କି ଆମେ ଏମ୍ ବି ଏ ଆଡମିସନ୍ କରିପାରୁନୁ, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ଆମେ। ତ କଲେଜ ବି କିଛି କହୁନାହାନ୍ତି, ୟୁନିଭର୍ସିଟି ବି ଆମେ ଯାଇଥିଲୁ ପ୍ୟାରେଣ୍ଟସ୍କୁ ନେଇକି, ଆମେ ଷ୍ଟୁଡେଣ୍ଟ ବି ଯାଇଥିଲୁ, ସେମାନେ କହିଲେ ପ୍ରିନ୍ସିପାଲ ଯାହା କରିବେ। କେବଳ ରାଉରକେଲା ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ ନୁହେଁ, ମ୍ୟୁନିସିପାଲିଟି କଲେଜ, ଡାମିଟ କଲେଜ ଭଳି 7ଟି କଲେଜରେ ବିବିଏ ପାଠ୍ୟକ୍ରମର ଫଳ ପ୍ରକାଶ ପାଇନାହିଁ। ସମ୍ବଲପୁର ୟୁନିଭର୍ସିଟିରୁ ରେଜିଷ୍ଟ୍ରେସନ ନମ୍ବର ମିଳିନଥିବାରୁ ଏଭଳି ସମସ୍ୟା ହୋଇଥିବା କଲେଜ ଅଧ୍ୟକ୍ଷ କହିଛନ୍ତି। ଆମର ମେ ମାସ ଲାଷ୍ଟରେ ସମସ୍ତଙ୍କ ରେଜଲ୍ଟ ବାହାରି ଯାଉଛି ସବୁ ବର୍ଷ, କିନ୍ତୁ ଏଇ ବର୍ଷ ଆମର ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆମେ ସମସ୍ତେ ଏମ୍ ବି ଏ ପାଇଁ ଭେରିଫିକେସନ୍ ସବୁ ସାରିଦେଇଛୁ, ଆମର କାଉନ୍ସିଲିଂ ପାଇଁ କଲ୍ ଆସୁଛି, ଆମେ ପ୍ରିନ୍ସିପାଲ୍କୁ ମାସେ ହେଲାଣି ଭିଜିଟ୍ କରୁଛୁ, କିନ୍ତୁ ପ୍ରିନ୍ସିପାଲ୍ କିଛି କହୁନାହାନ୍ତି। ୟୁନିଭର୍ସିଟି ଗୋଟେ ନମ୍ବର ଜେନେରେଟ୍ କରେ, ଆପ୍ରୁଭ୍ କରେ, ସେ ନମ୍ବର ଆମକୁ ଦେଇଦେଲେ ଆମେ ଏଇଠି ରେଜଲ୍ଟ ବାହାର କରିଦେବୁ। କିନ୍ତୁ ଅନଫର୍ଚୁନେଟଲି ଏ ଯାଏ ୟୁନିଭର୍ସିଟି ସେ ବିଷୟରେ କିଛି ବାହାର କରିନି, କେବଳ ଆମର କଲେଜ ନୁହେଁ, ମ୍ୟୁନିସିପାଲ କଲେଜ, ଡାମିଟ, ରିମ୍ସ ଏବଂ ଅନ୍ୟାନ୍ୟ କେତୋଟି 7-8 କଲେଜରେ ଯେଉଁଠି ବିବିଏ ଅଛି ସେମାନେ କୌଣସି ଜାଗାରେ ଫଳ ପ୍ରକାଶ କରିନାହାନ୍ତି। ଶୀଘ୍ର ଫଳ ପ୍ରକାଶ କରିବାକୁ ପଦକ୍ଷେପ ନେବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ଭେଟି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ ଗୌତମ ଆଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ୟୁ18 ଓଡ଼ିଆ। କଟକ ସହରର ସବୁଠୁ ବ୍ୟସ୍ତବହୁଳ ଅଞ୍ଚଳ ବାଦାମବାଡ଼ି, ପ୍ରତିଦିନ ହଜାର ହଜାର ଛୋଟ ବଡ଼ ଗାଡ଼ି ଚଳାଚଳ କରୁଛି, ଆଉ ଏହି ରାସ୍ତାରେ ସବୁଠାରୁ ଅଧିକ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି ବାଦାମବାଡ଼ି ଥାନା।
ଥାନା ସମ୍ମୁଖରେ ରାସ୍ତାରେ ଜମା ହୋଇ ରହୁଛି ଶହ ଶହ ଚୋରା ଗାଡ଼ି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି ଖୋଦ ପୋଲିସ, ରାସ୍ତାରେ ରହୁଛି ଗାଡ଼ି, ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଗାଡ଼ି ରହୁଛି ରାସ୍ତା ଉପରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଏ ହେଉଛି ବାଦାମବାଡ଼ି ଥାନା ସମ୍ମୁଖ ଦୃଶ୍ୟ। ଦୀର୍ଘ ଦିନ ହେବ ରାସ୍ତାରେ ପଡ଼ିଛି ଶହ ଶହ ବାଇକ୍ ଓ ଫୋର୍ ହ୍ୱିଲର। ବ୍ୟସ୍ତବହୁଳ ବାଦାମବାଡ଼ି ରାସ୍ତାର ଅଧାରୁ ଅଧିକ ମାଡ଼ି ବସିଲାଣି ଚୋରା ଗାଡ଼ି, ଏପରିକି ସରକାରୀ ସାଇନ୍ବୋର୍ଡ ବି ହଜିଗଲାଣି ଏହି ଗାଡ଼ି ଗଦା ଭିତରେ। ଠିକ୍ ଅଛି, ସେମାନେ ସିଜ୍ କରନ୍ତୁ କି ଯାଆସ ନାହିଁ, କିନ୍ତୁ ତାକୁ ନେଇକିନା କୌଣସି ଗୋଟାଏ ବଡ଼ ଖୋଲା ସ୍ଥାନରେ ତାକୁ ରଖାଯାଉ ଏବଂ ସେ ରାସ୍ତାକୁ ଅବରୋଧ କରାଯାଉ ନାହିଁ। ଯେତେବେଳେ ଆମେମାନେ ଯାଉଛୁ ସେ ରାସ୍ତାର ପୁରାପୁରି ଅଧା ଭାଗ ବର୍ତ୍ତମାନ ସେ ଗାଡ଼ି ଗାଡ଼ା ଥୁଆ ହେଇକିନା ସେ ଗାଡ଼ି ସମ୍ପୂର୍ଣ୍ଣ ରୂପେ ସଙ୍କୁଚିତ। ଯେ ବାଦାମବାଡ଼ି ଯେଉଁ ଜାଗାରେ ଟ୍ରାଫିକ୍ ଷ୍ଟାଣ୍ଡ ଅଛି, ଠିକ୍ ତା ବାମପଟେ ଥିବା ଟ୍ରାଫିକ୍ ଯେଉଁ ଥାନା ଚତୁଃପାର୍ଶ୍ୱରେ ଦୁଇଚକିଆ ଯାନ ବର୍ଷ ବର୍ଷ ଧରି ପଡ଼ି ରହିଛି, ଆଉ ଗଦା ଗଦା ହେଇକି ପଡ଼ି ରହିଛି। ଦିନକୁ ଦିନ ତା ସଂଖ୍ୟା ବଢ଼ୁଛି କିନ୍ତୁ କମିବାର ନାହିଁ, ଯେଉଁଥି ଯୋଗୁଁ ସେଠି ବହୁ ଜାଗା ବ୍ଲକ୍ ହେଇକି ରହିଛି, ବନ୍ଦ ହେଇକି ରହିଛି, ଯେଉଁଥି ଯୋଗୁଁ ସଂକୀର୍ଣ୍ଣତା ଦେଖାଦେଉଛି, ସାଧାରଣ ଲୋକଙ୍କର ଗମନାଗମନର ଅସୁବିଧା ହେଉଛି। ଜବତ ଗାଡ଼ିରୁ ଅଧାରୁ ଅଧିକ ଖତ ଖାଇବାକୁ ବସିଲାଣି, ସେଥିରେ ପୁଣି ଚୋରା ଗାଡ଼ିକୁ ଚୋରି ହେବାର ଭୟ। ଲମ୍ବା ଚେନ୍ରେ ଜବତ ଗାଡ଼ିକୁ ତାଲା ପକାଇ ରଖିଛି ପୋଲିସ। ଏ ଭିତରେ କିଛି ପ୍ରେସ୍ ଲେଖା ଗାଡ଼ି ବି ଅଛି। ରାସ୍ତା ଅବରୋଧ ଯୋଗୁଁ ପ୍ରତିଦିନ ବାଦାମବାଡ଼ି ଟ୍ରାଫିକ୍ ପାର ହେବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ହେଲେ ପୋଲିସ ବାବୁଙ୍କୁ ଡରି ଏନେଇ କେହି ପାଟି ଖୋଲୁନାହାନ୍ତି। ସେ ଗାଡ଼ି ରଖିବାର ଆବଶ୍ୟକତା କ'ଣ ଅଛି? ତାର ଅନ୍ୟତ୍ର କାହିଁ ସ୍ଥାନାନ୍ତର କରୁନାହାନ୍ତି, ଯାହାଫଳରେ ପବ୍ଲିକ ଇନକନଭିନିଏନ୍ସ ସୃଷ୍ଟି ହେଉଛି ଏବଂ ଥାନାବାଲା ତାଙ୍କର ତାକୁ ନେଇକି ନିଲାମ କରିବେ କି କ'ଣ କରିବେ, କ'ଣ କରିକି ତାକୁ ଡିସପୋଜ କରିଦେବା କଥା। ସେ ଥାନା ଆଗଟା ବି ଅସୁନ୍ଦର ହେଉଛି, ମାନେ ସେଠି ଯେତେବେଳେ ଯେଉଁ ଜାଗାଟା ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛି, ସେ ଟ୍ରାଫିକ୍ ପ୍ରୋବ୍ଲେମ୍ ଯେଉଁଠି ବଢ଼େଇବା ପାଇଁ କ'ଣ ଏଇଟା କହୁଛନ୍ତି କି? ଏହାକୁ ନିଶ୍ଚିତ ଭାବରେ ସମାଧାନ କରିବା କଥା। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ବାଦାମବାଡ଼ି ପୋଲିସ ବିରୋଧରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି, ଆଉ ଉଚ୍ଚ ନ୍ୟାୟାଳୟ ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ଆଶା କରୁଛୁ କମିଶନରେଟ୍ ପୋଲିସ ନିଜେ ଏକଥାକୁ ବୁଝିବା ସହ ଜବତ ଗାଡ଼ିଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିନେବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, News18 ଓଡ଼ିଆ। ରଥଯାତ୍ରା ପାଇଁ କଟକ ପୁରୀ ବାଇପାସ ରାସ୍ତାକୁ ଖାଲି କରାଯାଇଛି। ରାସ୍ତା କଡ଼ରେ ଗଢ଼ି ଉଠିଥିବା ଦୋକାନକୁ ଉଚ୍ଛେଦ କରାଯାଇଛି। ବିଡି ଏନ୍ଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଗତ ଦୁଇ ଦିନରେ 99 ନିର୍ମାଣ ଉଚ୍ଛେଦ କରାଯାଇଛି। ସପ୍ତସତୀ ମନ୍ଦିରରେ ପାଖରୁ ଟଙ୍କପାଣି ରୋଡ୍ ସାଇ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଖାଲି କରାଯାଇଛି। ରଥଯାତ୍ରା ବେଳେ ଏହି ରାସ୍ତାରେ ସୁବିଧାରେ ଗାଡ଼ି ଚଳାଚଳ ପାଇଁ ଜବରଦଖଲ ଉଚ୍ଛେଦ କରାଯାଇଛି। 19 ତାରିଖରେ ଟଙ୍କପାଣି ରୋଡ୍ରୁ ଲିଙ୍ଗିପୁର ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯିବ। ବ୍ରହ୍ମପୁରୀ ଅନ୍ତର୍ଜାତୀୟ ସ୍ତରର ଠକେଇ ଅନ୍ଲାଇନ୍ ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁରର ଜଣେ ମହିଳା। $5,000 ପୁରସ୍କାର ରାଶିର ଲୋଭ ଦେଖାଇ ବିଦେଶୀ ଠକ ଗ୍ୟାଙ୍ଗ ମହିଳାଙ୍କଠାରୁ 7 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ମଧ୍ୟ ମହିଳାଙ୍କ ପାଖକୁ କଲ୍ କରି ଲୋଭନୀୟ ଅଫର କଥା କହୁଛନ୍ତି ଠକମାନେ। ଦିଲ୍ଲୀ ଯାଇ ଆଉ 24 ଲକ୍ଷ ଟଙ୍କା ଦେଲେ ପୁରସ୍କାର ରାଶି ମିଳିପାରିବ ବୋଲି ଫୋନ୍ ଆସୁଥିବା କହିଛନ୍ତି ମହିଳା ଜଣକ। ଏନେଇ ବୈଦ୍ୟନାଥପୁର ଥାନାରେ ଏତଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୋଟେ କଲ୍ ଆସିଲା, ସେ କହିଲା ତମର ଏଇଟା ଟ୍ରାନ୍ସଫର ହବ ଆଉ ପଇସା ଲାଗିବ ତମକୁ। ମୁଁ କହିଲି ନାଇଁ, ଆମେ ପଇସା ଦେଇପାରୁନୁ, ଆମ ପାଖରେ ନାହିଁ। ସେ କହିଲା କି ନଦେଲେ ତମର COD କୋର୍ଟ ଧରୁଛି, ସେଇଟା ଅସୁବିଧା ହବ, ଗୋଟେ 99,000 ଦେଇଦିଅ। ସେଇଟା ଦେଲା ପରେ ସେ କହିଲା କି ଆଉ ଥରେ ଇନକମ୍ ଟ୍ୟାକ୍ସ ତମକୁ ବେଶୀ ଭରିବାକୁ ପଡ଼ିବ, ତମ ଏଇଟା ଆଉ ଏଇଠି ଆମେ ଟ୍ରାନ୍ସଫର କରିପାରୁନୁ, ଆମେରିକା ପଠେଇଦେବୁ। କହୁଛି ତମର ଲିକ୍ୱିଡ଼ଟା ଯାଞ୍ଚ ହବ ଆଉ 135,000 ପଠ, ଆଉ ସେଇଟା ତାପରେ ମୁଁ ତମ ପଇସା ଧୁଆ ହେଇଯିବ। ସେ 2-3 ଫେଜ୍ରେ 7,24,000 ଟଙ୍କା ଡିପୋଜିଟ୍ କରିଛି, ଅଧିକ ଆଶାରେ କରିଥିଲା। ତାରଟା ତା ଅଭିଯୋଗକୁ ଆମେ ଗ୍ରହଣ କରି ଇନଭେଷ୍ଟିଗେସନ୍ କରୁଛୁ, ଦେଖିବା ପରେ ଜଣାପଡ଼ିବ। ୱାନ୍ ଭେଙ୍କିଲ୍ ୱାନ୍ ପ୍ଲାଣ୍ଟ କାର୍ଯ୍ୟକ୍ରମ, ନୂଆ ଗାଡ଼ି କିଣିଲେ ଗାଡ଼ି ମାଲିକଙ୍କୁ ମିଳିବ ଗୋଟିଏ ଲେଖାଏଁ ଚାରା। ପ୍ରାଥମିକ ଭାବେ ଭୁବନେଶ୍ୱର 1 ଏବଂ 2 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କ୍ଷେତ୍ରରେ ଏହି ଯୋଜନା ଆରମ୍ଭ ହୋଇଛି। ଗଛ ଚାରା ଖର୍ଚ୍ଚ ବହନ କରିବେ ଗାଡ଼ିର ଡିଲର ପଏଣ୍ଟ। ବର୍ଷକ ଭିତରେ ପ୍ରାୟ 1 ଲକ୍ଷ ଚାରା ବାଣ୍ଟିବାକୁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ଗୋଟିଏ
ଗାଡ଼ି ଗୋଟିଏ ଗଛ, ଏଣିକି ନୂଆ ଗାଡ଼ି କିଣିଲେ ମାଲିକଙ୍କୁ ଗୋଟିଏ ଚାରା ମିଳିବ। ପରିବେଶ ସୁରକ୍ଷା ପାଇଁ ଏଭଳି ଅଭିନବ ଯୋଜନା ଆରମ୍ଭ କରିଛି ପରିବହନ ବିଭାଗ। ଭୁବନେଶ୍ୱର 1 ଓ 2 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କ୍ଷେତ୍ର ଅଧୀନରେ ଏଭଳି ଯୋଜନା କାର୍ଯ୍ୟକାରୀ ହୋଇଛି। ଗାଡ଼ି ମାଲିକଙ୍କୁ ନିମ୍ବ, ବର, ଅଶ୍ୱତଥ, ଆମ୍ବ, ପଣସ ଭଳି ଗଛର ଚାରା ଯୋଗାଇ ଦିଆଯିବ। ଗଛ ଚାରାର ଖର୍ଚ୍ଚ ବହନ କରିବେ ଗାଡ଼ି ଡିଲର ପଏଣ୍ଟ। ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ ସହ ରହିବ ଚାରା ସମ୍ପର୍କିତ ସତ୍ୟପାଠ। ପ୍ରଥମ ପର୍ଯ୍ୟାୟରେ ବର୍ଷକ ଭିତରେ ପ୍ରାୟ 1 ଲକ୍ଷ ଚାରା ବଣ୍ଟନ କରିବାକୁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ସବୁ ଡିଲର ପଏଣ୍ଟରେ ସେମାନେ ଯେତେବେଳେ ଭେହିକିଲ୍ ଡକ୍ୟୁମେଣ୍ଟ ଆମ ପାଖକୁ ସବମିଟ୍ କରୁଛନ୍ତି ରେଜିଷ୍ଟ୍ରେସନ ପାଇଁ, ସେଥିରେ ଗୋଟିଏ ଛୋଟିଆ ଗୋଟିଏ ଅଣ୍ଡରଟେକିଂ ବା ଓଥ୍ ଦେବେ, ଯେଉଁ ଓଥ୍ରେ 2 ଜଣ ସାଇନ୍ କରିଥିବେ। ମାଲିକ ଗାଡ଼ି ନେଲାବେଳେ ମୁଁ ଏହି ବୃକ୍ଷଟି ନେଉଛି, ଏହାର ଯତ୍ନ ନେବି, ଗାଡ଼ିର ଯତ୍ନ ନେବା ସହିତ ଏବଂ ଡିଲର ଲେଖିଦେବେ, ମୁଁ ଏହି ମହାଶୟଙ୍କୁ ଏହି ଲିମ୍ବ ବୃକ୍ଷ କିମ୍ବା ଆମ୍ବ ଗଛ ଚାରାଟି ତାଙ୍କୁ ଦେଲି। ସେ ଯାହା ଆମର ଷ୍ଟାଟିଷ୍ଟିକ୍ସ କହୁଛି, ଲକ୍ଷରୁ ଅଧିକା ଗଛ ଗାଡ଼ି ବିକ୍ରି ହେଉଛି ଭୁବନେଶ୍ୱରରେ। ଯଦି ଲକ୍ଷେ ଗଛ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଦେଇପାରିବେ ଏବଂ ତା'ର ଫଲୋଅପ୍ କରିବେ, ଟାଇମ୍ ଟୁ ଟାଇମ୍ ଲୋକ କଷ୍ଟମରକୁ ପଚାରିବେ ଗଛର ଅବସ୍ଥା କେମିତି ଅଛି, ଯଦି ସେତିକି ଗଛ ବଞ୍ଚିପାରିବ ତାହେଲେ ପ୍ରଦୂଷଣ ହାର ନିଶ୍ଚୟ କମିବ ଏବଂ ଆମେ ସେ ଗଛ ସୁଲଭ ମୂଲ୍ୟରେ ତାଙ୍କୁ ଯୋଗାଇଦେବୁ। ବିଭାଗ ପକ୍ଷରୁ କ୍ରୟ ହେଉଥିବା ଚାରାକୁ ପ୍ରତିଟି ଗାଡ଼ିର ଡିଲର ପଏଣ୍ଟ ପାଖରେ ପହଞ୍ଚାଇବ ଓଡ଼ିଶା କଲିଂ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା। ନିୟମିତ ବ୍ୟବଧାନରେ ଗାଡ଼ି ମାଲିକଙ୍କୁ ଦିଆଯାଇଥିବା ଗଛ ଚାରାର ଯତ୍ନକୁ ତଦାରଖ କରିବେ ଗାଡ଼ି ଡିଲର ପଏଣ୍ଟ ଅଧିକାରୀ। ଯେଉଁଟାକି ଆମେ ଖାଲି ଗଛଟାକୁ ବୋହି ନେଇକିନା ଡିଲର୍ସ ପଏଣ୍ଟରେ ଦେଇଦେବାଟା ଖାଲି ଆମ କର୍ତ୍ତବ୍ୟ ନୁହେଁ, ଆମେ ବି ଲୋକମାନଙ୍କ ଭିତରେ ସେହି ସଚେତନତା ଜାଗ୍ରତ କରିବା ପାଇଁ ଆମେ ବି ଗାଡ଼ି ଓନର୍ମାନଙ୍କ ପାଖରେ ବି ତାକୁ କାଉନ୍ସିଲିଂ କରିବୁ, ଲୋକମାନଙ୍କ ପାଖରେ ଏହି ବାର୍ତ୍ତାକୁ ତ୍ୱରାନ୍ୱିତ କରିବା ପାଇଁ ଲୋକମାନଙ୍କୁ ବୁଝାଇବୁ ଯେ ଗଛ ହିଁ ଜୀବନ। ଆଉ ଆମେ ସବୁ କଷ୍ଟମର୍ମାନଙ୍କୁ ଆଜିଠୁ ଗାଡ଼ି ସହିତ ଡେଲିଭରି ସହିତ ଆମେ ଗଛଟେ ବି ଡେଲିଭରି ଦେବୁ, ଆଉ ତାଙ୍କୁ ଆଡ଼ଭାଇସ୍ ବି କରିବୁ କି ଯେମିତି ଗାଡ଼ିର ଫ୍ରି ସର୍ଭିସ୍ ମେଣ୍ଟେନାନ୍ସ କରୁଛନ୍ତି ଆମେ ତାଙ୍କୁ ଫଲୋଅପ୍ କରୁଛୁ, ସେମିତି ଇନ୍ ଫ୍ୟୁଚର୍ ସେମାନେ ମେଣ୍ଟେନ୍ ବି କରିବେ ଆଉ ଆମେ ବି ତାଙ୍କୁ ଆମ CRM ଥ୍ରୁରେ ତାଙ୍କୁ ଫଲୋଅପ୍ କରିକି ଏ ଗଛର କେମିତି ହେଲ୍ଥ କଣ୍ଡିସନ୍ କେମିତି ଅଛି ସେଇଟା ବି ବୁଝିବୁ। ନିକଟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅବସରରେ ବୃକ୍ଷରୋପଣକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ପରିବାରକୁ ବୃକ୍ଷରୋପଣ ପାଇଁ ସେ ଅନୁରୋଧ କରିଛନ୍ତି, ଆଉ ଏଭଳି ସମୟରେ ଆର୍ଯ୍ୟ ଅଧିକାରୀଙ୍କ ଏହି ଅଭିନବ ଉଦ୍ୟମ ଚର୍ଚ୍ଚାରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, News18 ଓଡ଼ିଆ। ବିଶ୍ୱର ସ୍ମାର୍ଟ ସିଟି ତାଲିକାରେ 32ତମ ସ୍ଥାନରେ ରହିଛି ଭୁବନେଶ୍ୱର। ସିଙ୍ଗାପୁରର ଏକ କମ୍ପାନୀ ଇଡେନ୍ ଷ୍ଟ୍ରାଟେଜି ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ କରାଯାଇଥିବା ସର୍ଭେରେ ଟପ୍ 50 ସହର ମଧ୍ୟରେ ଭୁବନେଶ୍ୱର ସ୍ଥାନ 32ରେ ରହିଛି। ଦିଲ୍ଲୀ 23, ସୁରଟ 27, ଜୟପୁର 33, ପୁଣେ 35 ର୍ୟାଙ୍କ ପାଇଥିବାବେଳେ ଭୁବନେଶ୍ୱର ଏବଂ ଅହମ୍ମଦାବାଦ 32 ନମ୍ଘର ସ୍ଥାନରେ ରହିଛନ୍ତି। 10ଟି କାଟେଗୋରିକୁ ନେଇ ସିଙ୍ଗାପୁରର ଇଡେନ୍ ଇନ୍ଷ୍ଟିଚ୍ୟୁଟ୍ 140ଟି ସହରରେ ସର୍ଭେ କରାଯାଇଥିଲା। ସର୍ଭେରେ ସ୍ମାର୍ଟ ସିଟିକୁ ନେଇ ପାରଦର୍ଶିତା, ବଜେଟ୍, ଲୋକାଭିମୁଖୀ ପ୍ରକଳ୍ପ, ନେତୃତ୍ୱ, ସ୍ମାର୍ଟ ପଲିସିକୁ ମାପଦଣ୍ଡ ଭାବେ ଗ୍ରହଣ କରାଯାଇଥିଲା। 50ଟି ସହର ମଧ୍ୟରେ ଭାରତରୁ 6ଟି ସହର ସ୍ଥାନ ପାଇଛି। ଟପ୍ 50 ସହରରେ ଭୁବନେଶ୍ୱର ସ୍ଥାନ ପାଇଥିବାରୁ ବିଏମ୍ସି ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ଦେଖୁଥିବେ ଆମେ ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ମଧ୍ୟ ଯାହା ଯାହା ସ୍ମାର୍ଟ ସିଟି ଥିଲା ଆମକୁ ଯେଉଁ ଅନୁସାର ଯେଉଁ ଯେଉଁ କ୍ରାଇଟେରିଆ ଦେଇଥିଲେ ଏବଂ ଯାହା ତାର ସିଡ୍ୟୁଲ୍ ଟାଇମ୍ ଥିଲା ସେଇ ସିଡ୍ୟୁଲ୍ ଟାଇମ୍ ଅନୁସାରେ ମଧ୍ୟ ଆମେ ସବୁଥିରେ ଅଗ୍ରଗତି କରୁ, ଯଥା ଯାହା ଯାହା ଟାଇମ୍ର ଦେଲା, ଡେଟ୍ ଅଫ୍ କମେନ୍ସମେଣ୍ଟ କମ୍ପ୍ଲିସନ୍, ଆମେ ସବୁଥିରେ ବର୍ତ୍ତମାନ ସୁଦ୍ଧା ସବୁଥିରେ ଆମେ ଆଗୁଆର ରହିଛୁ। ତେଣୁକରି ଆମକୁ ଯେଉଁ ସିଡ୍ୟୁଲ୍ ଟାଇମ୍ ଦେଇଛନ୍ତି ଯେଉଁ ଅନୁସାରେ ଅଛି, ଯାହା ଟେକ୍ନିକାଲି ଆମକୁ DPR ଯେଉଁ ଅନୁସାରେ ଅଛି, ଆମେ ସେ ଅନୁସାରେ ନିଶ୍ଚୟ ସିଡ୍ୟୁଲ୍ ଟାଇମ୍ ପୂର୍ବରୁ ମଧ୍ୟ ଆମେ ସେ କାର୍ଯ୍ୟକ୍ରମ ସାରିବାର ଯୋଜନା କରାଯାଇଛି। 9ଟି ଜିଲ୍ଲାକୁ ଗଢ଼ିଲା 26ଟି ନୂଆ ଆମ୍ବୁଲାନ୍ସ। ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଜପତି, କନ୍ଧମାଳ, ନୟାଗଡ଼, ସମ୍ବଲପୁର ଏବଂ ସୋନପୁର ଜିଲ୍ଲା ପାଇଁ 26ଟି ନୂଆ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପତାକା ଦେଖାଇ ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ 108 ଆମ୍ବୁଲାନ୍ସ 470ରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ 420, ଦ୍ୱିତୀୟ ପର୍ଯ୍ୟାୟରେ 24 ଓ ତୃତୀୟ ପର୍ଯ୍ୟାୟରେ 26ଟି 108 ଆମ୍ବୁଲାନ୍ସ ସେବା ଯୋଗାଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଏହା ସହାୟକ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଅର୍ଥରୁ ବୟାଲମ୍ବେ ଗୋଟିଏ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଗୋଟି ନୂଆ ଆମ୍ବୁଲାନ୍ସକୁ ଆରମ୍ଭ କରିଥିଲେ 92 ଗୋଟିରୁ, ଏବଂ ଆଜି 26 ଗୋଟି ନୂଆ ଆମ୍ବୁଲାନ୍ସ ମଧ୍ୟ ଆଜି ଆରମ୍ଭ କରାଗଲା। ବାକି ଆଉ ଯେଉଁ 42 ଗୋଟି ଆମ୍ବୁଲାନ୍ସ ରହୁଛି ସେ 42 ଗୋଟି ଆମ୍ବୁଲାନ୍ସକୁ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ। ଆମର ଗତ 5 ବର୍ଷରୁ ଓଡ଼ିଶାରେ 420-108 ଆମ୍ବୁଲାନ୍ସ ଚାଲୁଛି। ଇଏ 92 ଆମ୍ବୁଲାନ୍ସର ଫାର୍ଷ୍ଟ ଫେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସେମ୍ବର ମାସରେ ଲଞ୍ଚ କରିଥିଲେ 24 ଆମ୍ବୁଲାନ୍ସ, ଏବଂ ତା'ର ସେକେଣ୍ଡ ଫେଜ୍ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି 26 ଆମ୍ବୁଲାନ୍ସ ଫ୍ଲାଗ୍ ଅଫ୍ କଲେ। ବଳକା ଯେଉଁ ରହିଲା 42 ଆମ୍ବୁଲାନ୍ସ ସେଇଟା ମଧ୍ୟ ମାସେ ଭିତରେ ଆମେ ଲଞ୍ଚ କରିଦେବା। ଓଡ଼ିଆ ଭାଷା ସଂସ୍କୃତିର ପ୍ରଚାର ଏବଂ ସଂରକ୍ଷଣ ନେଇ ଗଠନ ହୋଇଛି ଐତିହ୍ୟ କ୍ୟାବିନେଟ୍। ଏହି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଗତବର୍ଷ ଡିସେମ୍ବର 26 ତାରିଖରେ ପୁରୀଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କ୍ୟାବିନେଟ୍ରେ ଐତିହ୍ୟ କ୍ୟାବିନେଟ୍ ଗଠନ ନେଇ ନିଷ୍ପତ୍ତି ହୋଇଥିଲା। କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 8 ସଦସ୍ୟ ବିଶିଷ୍ଟ କ୍ୟାବିନେଟ୍ କମିଟିରେ 7 ଜଣ ମନ୍ତ୍ରୀ ଅଛନ୍ତି। ମୁଖ୍ୟ ଶାସନ ସଚିବ ଏହି କ୍ୟାବିନେଟ୍ର ସଚିବ ଭାବେ କାର୍ଯ୍ୟ କରିବେ। ଆବାହକ ଭାବେ ସଂସ୍କୃତି ବିଭାଗ ସଚିବ କାର୍ଯ୍ୟ କରିବେ। ଏହି କ୍ୟାବିନେଟ୍ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତିର ସଂରକ୍ଷଣ ନେଇ ନୀତି ନିର୍ଦ୍ଧାରଣ କରିବ। ଏହା ସହିତ ଓଡ଼ିଆ ଭାଷା ପାଇଁ କାମ କରୁଥିବା ସଂସ୍ଥାଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ପଦକ୍ଷେପ ନେବେ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତ ସଂରକ୍ଷଣ ପ୍ରଚାର ପ୍ରସାର ତଥା ତାର ସମୃଦ୍ଧି ନିମନ୍ତେ ଏବଂ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିବା ଦିଗରେ କ୍ୟାବିନେଟ୍ କାର୍ଯ୍ୟ କରିବ। ଏଥିପାଇଁ ବିଭିନ୍ନ ବିଭାଗକୁ ନୀତି ନିର୍ଦ୍ଧାରଣ ପାଇଁ ଏ ପରାମର୍ଶ ଦେବ ଏବଂ ବିଭିନ୍ନ ବିଭାଗ ସହିତ ଆଲୋଚନା ଜରିଆରେ ଚୂଡ଼ାନ୍ତ କରିବ। ବାକି ରାଜ୍ୟର ଯେଉଁ ସାଂସ୍କୃତିକ ବିବିଧତା ରହିଛି ଏବଂ ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା, ତାକୁ ଉପଲବ୍ଧ କରିବା ଏବଂ ତାର ମୌଳିକତା ବଜାୟ ରଖିବା ଦିଗରେ ମଧ୍ୟ ଐତିହ୍ୟ କ୍ୟାବିନେଟ୍ କାମ କରିବ। ଶିଳ୍ପଦ୍ୟୋଗୀ ବିକାଶ ପ୍ରତିଷ୍ଠାନରେ ଆଇଇଡି ଫୁଡ୍ସ ଟ୍ରେଡ୍ମାର୍କର ଲୋକାର୍ପଣ। ମିକ୍ସ ଫ୍ରୁଟ୍, ଜେଲି, ଜାମ୍, ଆଚାର, ଅଟା, ବେସନ, ଚାଉମିନ, ସୋୟା ମିଲ୍କ ଏବଂ ପନିର ଭଳି ବିଭିନ୍ନ ଫୁଡ୍ ପ୍ରଡକ୍ଟକୁ କ୍ଷୁଦ୍ର ଏବଂ ମଧ୍ୟମ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଲୋକାର୍ପଣ କରିଛନ୍ତି। ଆଇଡି ଫୁଡ୍ସ ଟ୍ରେଡ୍ ବ୍ରାଣ୍ଡର ସମସ୍ତ ଦ୍ରବ୍ୟର ଉତ୍ତମ ଗୁଣବତ୍ତା ବଜାୟ ରଖିବା ପାଇଁ ଉପଯୁକ୍ତ ପ୍ରଣାଳୀରେ ଗ୍ରାହକଙ୍କୁ ଯୋଗାଇ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ବିଶେଷକରି ଏଭଳି 90 ଜଣ ଉଦ୍ୟୋଗୀଙ୍କୁ ପ୍ରଥମେ ତାଲିକା ଦେବା ସହ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ବିଶେଷକରି ଉତ୍ପାଦିତ ଦ୍ରବ୍ୟର ସଠିକ୍ ଭାବେ ବିଭିନ୍ନ ଫୁଡ୍ ପ୍ରଡକ୍ଟ କିଭଳି ବାହାରିପାରିବ ଏବଂ ଯୁବ ଉଦ୍ୟୋଗୀଙ୍କୁ ମଧ୍ୟ ତାଲିମ ସୃଷ୍ଟି କରାଯିବା ପାଇଁ ଉଦ୍ୟମ କରାଯାଉଛି, ଫଳରେ ଅଧିକ ନିଯୁକ୍ତି ମଧ୍ୟ ପାଇପାରିବେ ଶିଳ୍ପଦ୍ୟୋଗୀ। ତେବେ ବିକାଶ ପ୍ରତିଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏହା କହିଛନ୍ତି। ଆଜି ଯେଉଁ ଆମେ ଲଞ୍ଚ କଲେ ତା ପୂର୍ବରୁ 2017 ମସିହାରେ ଏଇ ଜାଗାରେ ଆମେ ମଧ୍ୟ ଲାଇଭଲିହୁଡ୍ ବିଜନେସ୍ ଇନକ୍ୟୁବେଟର ସେଣ୍ଟରଟାକୁ ମଧ୍ୟ ଏଠି ଉଦ୍ଘାଟନ ହୋଇଥିଲା। ଆମେ 90 ଜଣ ପିଲାଙ୍କୁ ଟ୍ରେନିଂ ଦେଇସାରିଲେଣି ଏଣ୍ଟରପ୍ରିନିୟରସିପ୍ ଇଏରେ, ଯେଉଁମାନେ କି ଆଗାମୀ ଦିନରେ ନିଜେ ଗୋଟିଏ ଗୋଟିଏ ଏଣ୍ଟରପ୍ରିନିୟର ହେଇକି ବାହାରିବେ। ଆମର ଯେଉଁ LVIଟା ଯେଉଁ ଆମେ ଫୁଡ୍ ପ୍ରୋସେସିଂ ସେକ୍ଟର ଉପରେ ଯେଉଁ କରିଛୁ ସେଥିରେ ଆମେ ବର୍ତ୍ତମାନ 3ଟା ବେଚ୍ ଟ୍ରେନିଂ ଦେଇସାରିଲୁଣି, 90 ଜଣ ପିଲାଙ୍କୁ ଟ୍ରେନିଂ ଦେଇସାରିଲୁଣି। ଆଉ ଆଜି ଯେଉଁ ମନ୍ତ୍ରୀ ଯେଉଁ ଆଇଡି ଫୁଡ୍ସ କରିକିରି ଗୋଟେ ଯେଉଁ ବ୍ରାଣ୍ଡଟେ ଯେଉଁ ଲଞ୍ଚ କଲେ ସେଇ ବ୍ରାଣ୍ଡଟା ବି ତାଙ୍କୁ ଆଭେଲେବୁଲ୍ ହେବ, ପ୍ରୋଭାଇଡେଡ୍ ସେମାନେ ଆମର କ୍ୱାଲିଟି ନର୍ମ ଗୁଡ଼ାକୁ ଯଦି ଆଡପ୍ଟ କରିବେ ସେ ବ୍ରାଣ୍ଡଟା ଆମେ ଆଭେଲେବୁଲ୍ କରାଇବୁ, ତାହେଲେ ସେଥିରେ ତାଙ୍କୁ ହେଲ୍ପ କରିବ ତାଙ୍କ ପ୍ରଡକ୍ଟଟାକୁ ଏଷ୍ଟାବ୍ଲିଶ୍ କରିବାକୁ। ଚାଷୀ ଓ ଚାଷ ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟକୁ ଟାର୍ଗେଟ୍ କରିଛି କଂଗ୍ରେସ। ଏମ୍ଏସ୍ପି, ଚାଷୀଙ୍କର ଆୟ ବୃଦ୍ଧି ଏବଂ ମଣ୍ଡି ଭଳି ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିବାରେ ବିଫଳ ହୋଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହାର ଜବାବ ରଖିଛନ୍ତି ବିଜେପି ଓ ବିଜେଡି। ଚାଷୀଙ୍କ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଲୋୟର ପିଏମ୍ଜିରେ ଧାରଣା ଦେବା ସହିତ ପ୍ରତିବାଦ କରିଛି ଦଳ। ବିରୋଧୀ ଦଳ ନେତା ପିସିସି ସଭାପତିଙ୍କ ସହ ପ୍ରତିବାଦ ସଭାରେ ସାମିଲ ହୋଇଥିଲେ ବହୁ ହେଭିୱେଟ୍ ନେତା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ପ୍ରତାରଣା କରିଛନ୍ତି ବୋଲି ଦଳ ଅଭିଯୋଗ ଆଣିଛି। ତେଣୁ MSP ଦରର ପରିବର୍ତ୍ତନ କେନ୍ଦ୍ର ସରକାର କରୁ,
ଏବଂ ରାଜ୍ୟ ସରକାର ମଧ୍ୟ ବୋନସ ଦେଉ। କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦୀର୍ଘ ଦିନ ଧରି ଶାସନ କରିଥିବା କଂଗ୍ରେସ ଚାଷୀଙ୍କ ପାଇଁ କ'ଣ କରିଛି? ୟୁପିଏ ଚାଷୀଙ୍କ ସ୍ୱାର୍ଥ କେତେ ପୂରଣ କରିଛି ବୋଲି କଂଗ୍ରେସକୁ ପଲଟା ପ୍ରଶ୍ନ କରିଛି ବିଜେପି। ସେବେଳେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ସରକାର ଚାଷୀଙ୍କ ସ୍ୱାର୍ଥ ପ୍ରତି ସବୁବେଳେ ଯତ୍ନବାନ ଅଛନ୍ତି। ବିଳମ୍ବରେ ହେଲେ ବି ଚାଷୀଙ୍କ ପାଇଁ ଦରଦ ଦେଖାଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। 2930 ଟଙ୍କା ସର୍ବସମ୍ମତିକ୍ରମେ ଗୃହୀତ ହେଲା, ଏଥିରେ କ'ଣ ଭାରତୀୟ ଜନତା ପାର୍ଟି ଆମେ ଚାହୁଁନୁ କି ଓଡ଼ିଶାର ଚାଷୀମାନେ 3000 ଟଙ୍କା 3500 ଟଙ୍କା ପାଆନ୍ତୁ, ଏ କଥା ମଧ୍ୟ ଆମେ ଚାହୁଁଛୁ। କିନ୍ତୁ ତାକୁ ଓଡ଼ିଆ ଲୋକଙ୍କ ହକ୍କୁ ଲଢ଼େଇ ଆଣିବା ପାଇଁ କେତେଥର ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କହିଛନ୍ତି। ଚାଷୀ ଓ ଚାଷକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ, ହେଲେ ଚାଷୀ କେତେ ଉପକୃତ ହେଉଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହିତ ମନୋଜ ଜେନା ଓ ସୁମନ୍ତ ସୁନ୍ଦର ରାୟ, News18 ଓଡ଼ିଆ। କୃଷି ଓ କୃଷି ଉତ୍ପାଦିତ ସାମଗ୍ରୀର ବଜାରୀକରଣ ପାଇଁ ନାବାର୍ଡରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହାର ଆହୁରି ଅଭିବୃଦ୍ଧି ହେଉ ବୋଲି ପ୍ରତିଷ୍ଠା ଦିବସ ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ହେଉ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନାବାର୍ଡର 37ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ସଫଳତା ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ କୃଷି ଏବଂ କୃଷକଙ୍କର ବିକାଶ ପାଇଁ ସରକାରଙ୍କ ସହ ମିଳିତ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାହାକୁ ଆହୁରି ତ୍ୱରାନ୍ୱିତ କରିବାକୁ ଆଗାମୀ ଦିନରେ ନାବାର୍ଡ ପଦକ୍ଷେପ ନେବ ବୋଲି ଓଡ଼ିଶା ଶାଖା ମହାପ୍ରବନ୍ଧକ କହିଛନ୍ତି। ଏହି ଅବସରରେ କେକ୍ କାଟିଥିଲେ ଧର୍ମେନ୍ଦ୍ର। ଜନ୍ମଦିନ ଅବସରରେ ନାବାର୍ଡକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞତା ଜଣାଉଛି ଯେ ନାବାର୍ଡ ଭଳିଆ ସଂଗଠନ ମାଧ୍ୟମରେ ଓଡ଼ିଶାର କୃଷି, ଓଡ଼ିଶାର କୃଷକ, ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ, ଓଡ଼ିଶାର ଜଳସେଚନର ବିକାଶ ପାଇଁ ଏ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ ଆମର ଆଗାମୀ ଦିନରେ ଆମର ଲକ୍ଷ୍ୟ ହେଉଛି ଯାହା ଆମେ କରିଛୁ, ଯେମିତି ଆଜି ଆଲୋଚନା ଚାଲିଥିଲା ଯେ ଆମେ 14-15 8000 କୋଟି ଟଙ୍କାରୁ 17-18 ଆମେ ତାକୁ 17000 କୋଟି ଟଙ୍କାକୁ ନେଲୁ, ଦୁଇଗୁଣ କଲୁ। ଆମର ଲକ୍ଷ୍ୟ ରହିବ ଯେ ଆଗାମୀ ଦିନରେ ତାକୁ ଯେତେ ଅଧିକା ନିଆଯାଇପାରିବ, 3 ଗୁଣ ହଉ 4 ଗୁଣ ହଉ ଯେତେ ଅଧିକା କରିପାରିବୁ, କାହିଁକିନା ଆମର ଏଇଟା ଯେଉଁ ପଇସାଟା ଆସୁଛି ନାବାର୍ଡର ସେଇଟା ହେଉଛି ସେଣ୍ଟ୍ରାଲ କିଟିରୁ ଆସୁଛି, ଗୋଟେ କମନ୍ ଫଣ୍ଡରୁ ଆସୁଛି ସେଣ୍ଟ୍ରାଲରେ। ଆମର ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମେ ଯେତେ ଦୂର ତା ଦେହରୁ ସହାୟତା ଓଡ଼ିଶା ପାଇଁ ନେଇପାରିବୁ ସେତେ ଆମ ପାଇଁ ଭଲ। ଆଉ ଦିନକ ପରେ ରଥଯାତ୍ରା ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ସକାଳ 8ଟାରୁ ନବଯୌବନ ବେଶରେ ଦର୍ଶନ ଦେବେ ମହାବାହୁ। ନୀତି ଶୃଙ୍ଖଳିତ ହେଲେ ନବଯୌବନ ଦର୍ଶନ ଅବଧି ବଢ଼ାଯାଇପାରେ। ସେପଟେ ଶନିବାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ସରିଲାଣି। ଶୁକ୍ରବାର ଅପରାହ୍ନରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବା ପରେ 3 ରଥ ହେବ ଦକ୍ଷିଣ ମୋଡ଼, ଲାଗିବ ସିଂହଦ୍ୱାରରେ। ରଥଯାତ୍ରାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡିଜିଙ୍କ ବୈଠକ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେହିପରି ପୁଲିସ୍ ଏବଂ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ମକ୍ଡ୍ରିଲ୍। ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେବ ଆଳତୀଠୁ। ଭୋଗମଣ୍ଡପ ଦ୍ୱିପର ଦୀପ ଭୋଗମଣ୍ଡପ ସରିସାରିଲା ପରେ ପୁଣି ଅଣସର ଦ୍ୱାରା ଫିଟିକିରି ସେପଟେ ଚକଟା ହେବ, ପଣାଭୋଗ ହେବ, ପୁଣି ଦତ୍ତଙ୍କୁ କିଛି ସମୟ ଆଉ ଥରେ ସୁଯୋଗ ଦିଆଯିବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ। ଏହି ସମସ୍ତ ନୀତି ବର୍ତ୍ତମାନ ଆଜି ଚାଲିଛି ଏବଂ କାଲି ସକାଳ 8:30-9 ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଯେଉଁ 15 ଦିନ ଧରି ମହାପ୍ରଭୁ ଭକ୍ତମାନେ ଯେଉଁ ଅପେକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସବୁ ଆସନ୍ତାକାଲି 9ଟା ଭିତରେ ମହାପ୍ରଭୁଙ୍କ ସେ ଦର୍ଶନ ଆରମ୍ଭ ହେବ। ରଥଯାତ୍ରା ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସହରରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ, ପୁରା ସହର ରହିବ ସିସିଟିଭି ନଜରରେ। ଗୋଟିଏ ଦିନ ପୂର୍ବରୁ ଆଜି ପୁରୀରେ ମକ୍ଡ୍ରିଲ୍ ଶେଷ ହୋଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଏଡିଜି ସତ୍ୟଜିତ ମହାନ୍ତି ମକ୍ଡ୍ରିଲ୍ର ତଦାରଖ କରିଥିଲେ। ମକ୍ଡ୍ରିଲ୍ରେ ପୁରା ଫୋର୍ସ ଭାଗ ନେଇଥିଲେ। 140 ପ୍ଲାଟୁନ୍ ଫୋର୍ସ ସହିତ ରଥଯାତ୍ରାରେ ସାଦା ପୋଷାକଧାରୀ ପୁଲିସ୍ ମଧ୍ୟ ମୁତୟନ ରହିବେ। News18 ମହାନଗରକୁ ଏଇଠି ରଖିବା, ନମସ୍କାର।